ମାନେ ଆମେ ବର୍ତ୍ତମାନ ଏମାଇଲ୍ ର ପଦ୍ୟ ଭାଗର ଚତୁର୍ଥ ପଦ୍ୟ ଆଲୋଚନା କରିବା, ଯାହାର ନାଁ ହେଉଛି ପିଙ୍ଗଳାର ଅଭିସାର। ଏହି କବିତାଟିର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ପିଙ୍ଗଳାର ଅଭିସାର କବିତାଟି ରଚନା କରିଛନ୍ତି। ଏଇଟା ଦେଖ, এই ବିଷୟରୁ ପ୍ରାୟ କ୍ୱେଶ୍ଚିନ୍ ଆସେ। ଦେଖ, ପ୍ରଥମ କ୍ୱେଶ୍ଚିନ୍ଟି ଆମର 2019 ଆର୍ଟ୍ସରେ ଆସିଥିଲା ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ଟି 2019 ସାଇନ୍ସରେ ଆସିଥିଲା ଏବଂ ତୃତୀୟ କ୍ୱେଶ୍ଚିନ୍ଟି 2019 କମର୍ସ ଆସିଥିଲା। ତାହେଲେ ଏଇ ତିନିଟା ଭିତରୁ ଗୋଟେ ଆମର ଆସିବାର ବହୁତ ସମ୍ଭାବନା ଅଛି। ତାହେଲେ ଆମେ ଭଲ ଭାବରେ ଆକୁ ଦେଖିବା। କ'ଣ ନା, ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? ନୀଳମ୍ବଳ, ଶତଦଳ, କୁମୁଦ, କଲାହାର। କ'ଣ ନା, ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଶତଦଳ। ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ପତିତା, କୁଳସ୍ୱରାଜି, ଯୌବନ ଧନ ନା ଅଭିନୟ? ପିଙ୍ଗଳା ତାର କ'ଣ ଭୁଲିଯିବ ବୋଲି ବିଦେହ ନଗରୀକୁ କହିଛି? ହେଲେ ଆନ୍ସର କ'ଣ ହେବ? ନା, ଆନ୍ସର ହେବ କଳୁଷରାଜି। ଏବଂ ତୃତୀୟ କ୍ୱେଶ୍ଚିନ୍ଟି ଆମେ ଆଲୋଚନା କରିବା। ତୃତୀୟ କ୍ୱେଶ୍ଚିନ୍ଟି କ'ଣ ଅଛି? ନା, ତୃତୀୟ କ୍ୱେଶ୍ଚିନ୍ଟି ଅଛି ରିକ୍ତ ସୁକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ହେଲେ ଏଇଟା ବି ଦେଖ, 2019 କମର୍ସରେ ଆସିଥିଲା। କ'ଣ ଅପସନ୍ ଅଛି? ହୀରା, ନୀଳା, ମୁକ୍ତା ଫଳ, ମାଣିକ୍ୟ। ତେଣୁ ଆନ୍ସର କ'ଣ ହେବ? ନା, ଆନ୍ସର ହେବ ମୁକ୍ତା ଫଳ। ଚତୁର୍ଥ କ୍ୱେଶ୍ଚିନ୍ କ'ଣ ହେଲା? ନା, ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି? ସ୍ୱର୍ଗ, ମର୍ତ୍ତ୍ୟ, ନର୍କ ନା ସର୍ପଣୀ? କାହା ସହିତ? ନା, 4 ନମ୍ବର ଆନ୍ସର ହେଉଛି ସର୍ପଣୀ। ଅର୍ଥାତ୍ ପିଙ୍ଗଳା ନିଜ ଜୀବନକୁ ସର୍ପଣୀ ସହିତ ତୁଳନା କରିଛି। ପଞ୍ଚମ କ୍ୱେଶ୍ଚିନ୍ କ'ଣ? ନା, ଅମୃତ ପିଇ ଆସୁଥିଲେ ଏଥି ହାୟରେ କରିଲି କିସ? କିଏ ଏପରି ଅନୁତାପ କରିଛି? ଅମ୍ବାପାଲି, ଲକ୍ଷ ହୀରା ନା ପିଙ୍ଗଳା ନା ମଧୁମତା? ଆନ୍ସର କ'ଣ ହେବ? ନା, ଆନ୍ସର 5 ନମ୍ବର ଆନ୍ସର ହେବ ପିଙ୍ଗଳା। 6 ନମ୍ବର କ୍ୱେଶ୍ଚିନ୍ କ'ଣ? କିଏ ପତିତାର ଜୀବନ ବିତାଉଥିଲା? ପିଙ୍ଗଳା, ମଧୁମତା, ଅମ୍ବାପାଲି ନା ଲାବଣ୍ୟବତୀ? 6 ନମ୍ବର ଆନ୍ସର ପିଲେ କ'ଣ ହେବ? ନା, 6 ନମ୍ବର ଆନ୍ସର ହେବ ପିଙ୍ଗଳା। ଦେଖ, ଏଇ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି। ତେଣୁକରି ଏଇ ବିଷୟଟାକୁ ପୁରା ଭଲସେ ପଢ଼ିକି ଯିବ, କାରଣ ଏଇ ବିଷୟରୁ ବହୁତ ଆସିବ। ପିଙ୍ଗଳା ଜୀବନ ଯମୁନାରେ କିପରି ଜୁଆର ଆସେ? ଉଜାଣି, ପ୍ରବଳ, ଅଧିକ ନା ଧୀର? 7 ନମ୍ବର ଆନ୍ସର କ'ଣ ହେବ? ନା, 7 ନମ୍ବର ଆନ୍ସର ହେବ ଉଜାଣି। ଅର୍ଥାତ୍ ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ନା, ଅପସନ୍ ଦେଲା ଅସ୍ଫୁଟିତ ପଦ୍ମ, ବରଷାର ନୀପ, କାରକିତ କେତକୀ, ବିକଶିତ ମଲ୍ଲୀ। ହେଲେ 8 ନମ୍ବର ଆନ୍ସର କ'ଣ ହେବ? କାହା ସହିତ ତୁଳନା କରାଯାଇଛି? ନା, ବରଷାର ନୀପ ସହିତ ତୁଳନା କରାଯାଇଛି। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହିଁଛି? ପିଙ୍ଗଳା କାହାପରି ଛୁଟି ଯିବାକୁ ଚାହିଁଛି? ନା, ଅପସନ୍ ହେଉଛି ପିଲେ ମୁକ୍ତା ଚାରିଣୀ ତଟିନୀ, ବରଷାର ଧାରା, ଧୀର ସମୀରଣ, ଦକ୍ଷିଣା ପବନ। ଦେଖ ପିଲେ, ଏଇଟା ବି 18ରେ ପଡ଼ିଥିଲା। ତେଣୁକରି ଜାଣିପାରୁଥିବ ଏ ପିଙ୍ଗଳାର ଅଭିସାର କବିତାରେ କେତେ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରାୟ ପଢ଼ିବାର ସମ୍ଭାବନା ଅଛି। ଏ ଆନ୍ସର କ'ଣ ହେବ? ନା, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହୁଁଛି? ମୁକ୍ତ ଚାରିଣୀ ତଟିନୀ ପରି ନା ବରଷାର ଧାରା ପରି ନା ଧୀର ସମୀର ପରି ନା ଦକ୍ଷିଣା ପବନ
ପରି। ତେଣୁକରି यार आंसर कौन हम ना 9 नंबर आंसर हम मुक्त चारिणी तटिनी परी। ताले 11 नंबर क्वेश्चन कौन देख आलोचना कर ना 11 नंबर क्वेश्चन हूँ प्रेमर सन्यासिनी बोली कवि क्या कहते मधुमता को पिंगला को आम्रपल्ली की किंबा मधुव्रता को पिले एठी क्या कहते ना एठी पिंगला को कहते। उत्तरित पिंगला केउंटी शोइब बोली कहिछि धरणीर तृण तल्परे ना फूल शज्यारे ना तुली तल्प शज्यारे ना पथर चट्टाण कौटी पिंगला शोइब बोली कहिछि। 12 नंबर क्वेश्चन आंसरटा कौन पिले हम ना 12 नंबर क्वेश्चन आंसरटा पिले हम धरणीर तृण तल्परे। पुण्यमूर्ति भूमि रे पिंगला क्यों कौन साजिച്ചു बोली कहुछि पतिता नेत्री ना समाग्नि ना गृहिणी कौन ना 13 नंबर आंसर हम कौन ना गोटे पतिता रूपे साजिछु बोली कहुछि। पिंगला किए ना पिंगला पल्लीबधू कुलबधू बारबधू ना नवबधू पिंगला को एठारे बारबधू बोली कहुछि। पिंगला आउ केउ दीप जालिब नाही बोली कहुछि। देख 2019 कमर्स क्वेश्चन आसला कौन सज्जा दीप पूजा दीप ज्ञान दीप केली दीप तेणुक 15 नंबर आंसर हम केली दीप जालिब नाही बोली कहुछि। नेक्स्ट क्वेश्चन पिले कौन हम ना 16 नंबर क्वेश्चन कौन हम